ଦେଖନ୍ତୁ, ଆଜି ହେଉଛି କର ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ। 2020ରେ ଆମେ ଆରମ୍ଭ କରିଥିଲୁ ଏଇ ଜର୍ଣ୍ଣିଟା, ଯେଉଁଟାକି ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସହଯୋଗ ପାଇଁ ଆଜି ଦେଖୁ ଦେଖୁ 3 ବର୍ଷ ବିତିଗଲାଣି। ଏଇ ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ହୋଇଛି, ଆୱେର୍ନେସ୍ ପ୍ରୋଗ୍ରାମ୍ସରୁ ଆରମ୍ଭ କରିକି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରିକି ରାସନ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଆମେ ଚେଷ୍ଟା କରିଛୁ ଭୁବନେଶ୍ୱରରେ, କଟକରେ ଏବଂ ଆଉଟସ୍କର୍ଟସ୍ରେ କରିବା ପାଇଁ। ତାପରେ ପ୍ରତ୍ୟେକ ବର୍ଷ ଆମେ ଏହା ବି ଚିନ୍ତା କରୁ ଯେ ଖାଲି ଆମେ ସଂଗଠନ ଭିତରେ ସୀମିତ ରଖିବାନି, ବରଂ ଅଲଗା ସଂଗଠନମାନଙ୍କ ସାଙ୍ଗରେ ମିଶିକି କେମିତି ଏହି କାର୍ଯ୍ୟକ୍ରମକୁ ଆହୁରି ବଢ଼େଇ ହେବ, କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚି ହେବ, ସେଇଟା ଆମେ ଚେଷ୍ଟା କରୁ। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅଛି, ସେହି ଅବସରରେ ଆମେ 12 ଜଣ ଅତିଥିମାନଙ୍କୁ, ଯେଉଁମାନେ କି ବିଭିନ୍ନ ଫିଲ୍ଡସ୍, କିଏ ଜର୍ଣ୍ଣାଲିଜମ୍ର, କିଏ ଏଜୁକେସନ୍ ଆକାଡେମିକ୍ସରେ ଏବଂ କିଏ ଫିଲ୍ମସ୍ରେ, ଅଲଗା ଅଲଗା ତାଙ୍କର ଅଚିଭ୍ ତ କରିଛନ୍ତି, ବଟ୍ ତା ସହିତ ସମାଜ ପାଇଁ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମେ ତାଙ୍କ କାମକୁ ଆପ୍ରିସିଏଟ୍ କରିବା ପାଇଁ, ଏକ୍ନୋଲେଜ୍ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲୁ ଏବଂ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କ ବହୁମୂଲ୍ୟ ସମୟ କାଢ଼ି ଆଜି ଆମ ଭିତରେ ଉପସ୍ଥିତ ଥିଲେ। ଆଗର ରୋଡ଼୍ ମ୍ୟାପ୍ ଆମେ ଫାଇନାଲାଇଜ୍ କରିଛୁ ଏବଂ କେମିତି ଆଗକୁ ଏଇ ଫାଉଣ୍ଡେସନ୍ ଥ୍ରୁରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ହିଁ ଆମେ ଚେଷ୍ଟା କରିବୁ। ନା ଦେଖନ୍ତୁ, 2020 କୋଭିଡ଼୍ ପରେଠୁ ଆମେ ବହୁତ ସମୟ ବସି ଚିନ୍ତା କରିଥିଲୁ ଯେ କେଉଁ ପ୍ରକାର ସିନେମା ଲୋକ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ। ସେହି ସମୟରେ ଚିନ୍ତା ହେଉଥିଲା ଯେ ସବୁ ପ୍ରକାର ସିନେମା ତ ଟ୍ରାଏ କରିସାରିଲୁଣି, କାହିଁକିନା ଟିକିଏ ହିଷ୍ଟୋରିକାଲ୍ ଏବଂ ଏମିତି କିଛି ଗୋଟେ କଥାବସ୍ତୁକୁ ନେଇକି ସିନେମାଟା ତିଆରି କରିବା ଯେଉଁଥିରେ କି ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟିର ବାସ୍ନା ଥିବ, ସେଇଟାକୁ ନେଇକି ପ୍ରଥମେ ଆଗ ଜୟରାଜଗୁରୁଙ୍କ ଉପରେ ବେଶ ଯେଉଁ ମହର୍ଷି ଥିଲା ତା'ର କାମ ଆରମ୍ଭ ହୋଇଥିଲା। ତା'ର ଏବେ ସେନ୍ସର୍ ସରିଛି ଜଷ୍ଟ ଏବଂ ବହୁତ ଶୀଘ୍ର ତାକୁ ରିଲିଜ୍ କରିବୁ। ତାପରେ ପରେ କଳାପାହାଡ଼ର ସୁଟିଂ ଆମେ କରିଥିଲୁ ଗତ ବର୍ଷ ଏବଂ ଜଷ୍ଟ କିଛି ଦିନ ପୂର୍ବରୁ ତା'ର ସୁଟିଂ ସରିକି ପୋଷ୍ଟ ପ୍ରଡକ୍ସନ୍ ମଧ୍ୟ ଜୋରସୋରରେ ଚାଲିଛି କାଲକାଟାରେ। ତ ଏବେ ସେଇଟାକୁ ମହର୍ଷି ପରେ ପରେ ରିଲିଜ୍ କରିବାର ପ୍ଲାନ୍ ଅଛି। ଏଇ ଦୁଇଟା ଯାକ ଫିଲ୍ମ ବିଷୟରେ ଆମେ ଗୁଡ଼ାଏ ସୋସିଆଲ୍ ମିଡ଼ିଆରେ ବହୁତ ଦିନ ହେଲା ପୋଷ୍ଟ କରିଆସୁ ଏବଂ ବହୁତ ଜଣଙ୍କ ପ୍ରଶ୍ନ ମଧ୍ୟ ଥିଲା ଯେ ଏତେ ସମୟ କାହିଁକି ଲାଗୁଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ମଧ୍ୟ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇଭଳିଆ ଏକ ସବଜେକ୍ଟ, ଆପଣ ଯେତେବେଳେ ରିଅଲ୍ ସବଜେକ୍ଟ ଏବଂ ଗୋଟେ ହିଷ୍ଟୋରିକାଲ୍ କାହାଣୀକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ସେଥିରେ ପ୍ରି ପ୍ରଡକ୍ସନ୍ ଏବଂ ପୋଷ୍ଟ ପ୍ରଡକ୍ସନ୍ରେ ବହୁତ ଗୁଡ଼ା ଏଫର୍ଟ ଦେବାକୁ ପଡ଼େ। ଏବଂ ପୋଷ୍ଟ ପ୍ରଡକ୍ସନ୍ ମହର୍ଷିର ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା, କାହିଁକିନା ଏତେ ଏକ୍ସଟେନ୍ସିଭ୍ VFX କାମ ଥିଲା ଯେଉଁଟାକି ଓଡ଼ିଶାରେ ମଧ୍ୟ କରିପାରୁନଥିଲୁ। ସେଥିପାଇଁ ଏହି ଦୁଇଟାଯାକ ଚଳଚ୍ଚିତ୍ର ନିଶ୍ଚୟ ଟାଇମ୍ ତ ଲାଗିଛି ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିବ ନିଶ୍ଚିତ ଆପଣ ଗୋଟେ ନୂଆ ଫ୍ଲେଭର୍ର ସିନେମା ପାଇବେ ଏବଂ ଓଡ଼ିଆ କାହାଣୀ ଯେଉଁଟାକି ହଜିଯାଇଛି କିଛି ବର୍ଷ ହେଲା, ପୁଣି ନିଶ୍ଚିତ ଆପଣ ବଡ଼ ପର୍ଦ୍ଦାରେ ସେଇ ଜିନିଷଟାକୁ ଉପଭୋଗ କରିପାରିବେ। ଦେଖନ୍ତୁ, ଜୟରାଜଗୁରୁଙ୍କ ଉପରେ ଯେହେତୁ ଆଧାରିତ, ସେମିତି ନାୟିକା ବୋଲି ତ କ୍ୟାରେକ୍ଟର କିଏ ନାହିଁ ସେଇଥିରେ, କାହିଁକିନା ସେ ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ବଟ୍ ବହୁତ ବଡ଼ ଷ୍ଟାର୍ କାଷ୍ଟ ଅଛି। ଆଉ ସେଥିରେ ଦେବୀ ବାରିକ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଆମର ଛତିଶଗଡ଼ରୁ ଆସିଥିଲେ ବ୍ରିଟିଶ କ୍ୟାରେକ୍ଟର କରିବା ପାଇଁ ଅଜୟ ପଟେଲ, ଯିଏକି ତାଙ୍କର ବହୁତ ପ୍ରମିନେନ୍ସ ଅଛି ଛତିଶଗଡ଼ରେ। ଶ୍ରୀତମ ଅଛନ୍ତି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ମହର୍ଷିରେ। ତ ମହର୍ଷିର ତ ଏଇଟା ହେଉଛି ଷ୍ଟାର୍ କାଷ୍ଟ ମେନ୍ଲି। ଏବଂ କଳାପାହାଡ଼ରେ ପୁଣି ଦେବୀ ଭାଇ, ଜୀବନ ଭାଇ ଅଛନ୍ତି, ତା ସହିତ ଆହୁରି ଗୁଡ଼ାଏ ଏମିତି କଳାକାର ଅଛନ୍ତି। ସ୍ନିଗ୍ଧା ମହାନ୍ତି ଡେବ୍ୟୁ କରୁଛନ୍ତି ଆକ୍ଟ୍ରେସ୍ ଭାବରେ ଏବଂ ଆହୁରି ବହୁତ ଜଣ ଅଛନ୍ତି। ଏବଂ ଯେତେବେଳେ ଆସିବ ଫାଇନାଲି, ମୁଁ ଏବେ ବହୁତ ଗୁଡ଼ାଏ ଜିନିଷ ରିଭିଲ୍ କରୁନି କଳାପାହାଡ଼ର, ବଟ୍ ଯେତେବେଳେ ଆସିବ ଲୋକଙ୍କୁ ତା'ର ଟ୍ରେଲର ଦେଖିବେ ଲୋକ, ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ପାଇବେ ସେଥିରୁ। କେବେ ରିଲିଜ୍ ଆସୁଛି ମହର୍ଷି? ତ ଏବେ ସେନ୍ସର୍ ସରିଛି, ଏବେ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ତା'ର ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। କଳାପାହାଡ଼ ଟିକେ ଟାଇମ୍ ଲାଗିବ, କାହିଁକିନା ପୋଷ୍ଟ ପ୍ରଡକ୍ସନ୍ରେ ଅଛି। ମୁଁ ଯେମିତି କହିଲି ମହର୍ଷିର ପୋଷ୍ଟ ପ୍ରଡକ୍ସନ୍ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା, ସେଥିପାଇଁ କଳାପାହାଡ଼କୁ ମୁଁ ଯାହା ହେଲେ ବି ଭାବୁଛି ଏଇ ବର୍ଷର ସେକେଣ୍ଡ ହାଫ୍ ଆଡ଼କୁ ହିଁ ରିଲିଜ୍ କରିହେବ। ଆମେ ଯେ ଆଜି ଆସିଲୁ ଆମକୁ ସମ୍ବୋଧନା କଲେ, ତ ପାଇଁ ତ ଧନ୍ୟବାଦ ଦେବି ଅଲି ଭାଇଙ୍କୁ, ଚନ୍ଦନ କର ଭାଇଙ୍କୁ, ଯେ ଜଣେ ଅଭିନେତା ସହିତ ଆମେ ସମୟ ବାହାର କରି ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି। ଅଲି ଭାଇ ମଧ୍ୟ ତାଙ୍କ ସାଥ ଅଛନ୍ତି, ପୁରା ଆଗରୁ ବି ଅଛନ୍ତି ଗୋଟେ, କିନ୍ତୁ ବଢ଼ିଆ କଥାଟି ଏଇଠି ଡିସ୍କସନ୍ କରାହେଲା, ସମସ୍ତେ ସମାଜ ସେବା ପାଇଁ ଆଗେଇଛନ୍ତି, ଯୁବ ସମାଜ କାହିଁକି ଆସିନି, ଏ ଆସିବା ଦରକାର ନିହାତି। ଏ ଯେଉଁ ଆଜି କଥାଟି ଉଠିଛି, ଆମମାନେ ବି କଳାକାରମାନେ ବି ଆସିଲୁଣି ଆଗକୁ ଯିବୁ, ଆମ ପାଖରେ ଗୋଟେ ଫାଉଣ୍ଡେସନ୍ ନଥିଲା ନିଜ କରିବାର, ତ କଳାକାର ଜାଣିଛ କଳାକାର ଜୀବନଟା କ'ଣ, ସମସ୍ତେ କହନ୍ତି ବହୁତ ପଇସା ପାଆନ୍ତି, ଆମେ ତ ନିଜ ଘର ସମ୍ଭାଳିବା ଅସମ୍ଭାଳ, ଆମେ ଅନେକ ସେବା କ'ଣ କରିବୁ। ଯଦି ଏମିତି ଫାଉଣ୍ଡେସନ୍ଟା ଆମକୁ ସପୋର୍ଟ କଲେ, ଆମେ ଫାଉଣ୍ଡେସନ୍ ବ୍ୟାନର୍ ଥ୍ରୁରେ ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚିପାରିବୁ, ସେବା କରିପାରିବୁ। ଯଦି ନ କରିପାରିଲୁ ଆମେ ତାଙ୍କର କଥା ଆଣିକି ଦେଇପାରିବୁ, ଏଇ ଯେଉଁ ଫାଉଣ୍ଡେସନ୍ ଦେଇପାରିବୁ। ସୁନ୍ଦର ଧନ୍ୟବାଦ ଚନ୍ଦ୍ର ନାୟକ ଅଲି ଭାଇଙ୍କୁ, ଏଇ ଯେଉଁ ସୁନ୍ଦର ସମାଜସେବା କାମରେ କାର୍ଯ୍ୟକ୍ରମ କର ଫାଉଣ୍ଡେସନ୍ କରିଛନ୍ତି, ଆଉ ତା'ର ତୃତୀୟ ବାର୍ଷିକ ଜନବାର୍ଷିକ ଉତ୍ସବ। ଆଉ ଶେଷରେ ଗୋଟେ କଥା କହିବି, ସେବାର ଗୋଟେ ଜିନିଷ ଯେଉଁଟାକି ବର୍ତ୍ତମାନ କଳିଯୁଗ ଶେଷ ହେଲାଣି, ତ୍ରାହି ପାଇବା ସେବା ପରେ ସତ୍ୟଯୁଗ ଯାଉ ଗଲେ ତ୍ରାହି ତ୍ରାହି ତ୍ରାହି
ଜଗନ୍ନାଥ ପ୍ରଭୁ ଚାରି ଅକ୍ଷର, ଭଗବାନ ପ୍ରଭୁ ଚାରି ଅକ୍ଷର, ଏତିକି ତାଙ୍କ ସେବା କରିକି ଆମେ ଆଗକୁ ଯିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ବି ପ୍ରମୋଟ୍ କରନ୍ତୁ, ଯେମିତିକି ଯୁବ ଟୋକା ଦଳ, ୟୁଥ୍ ଦଳ ଆସିବେ ସମାଜସେବା କରିବା ପାଇଁ। ସେତିକି ଧନ୍ୟବାଦ ଆପଣମାନଙ୍କୁ, ଆପଣ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ, ଏଇଭଳି ସମାଜ ସେବା କାର୍ଯ୍ୟକ୍ରମକୁ ପ୍ରମୋଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ ଫାଉଣ୍ଡେସନ୍କୁ। ଆଉ ଥରେ ନମସ୍କାର।